ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ମାଡ଼ି ଆସୁଛି ଭୟଙ୍କର ବନ୍ୟା। ଆଗାମୀ 6 ଦିନ ମଧ୍ୟରେ ପାଣିରେ ବୁଡ଼ିଯିବ ଏହି 7ଟି ଜିଲ୍ଲା। ଆପଣଙ୍କର ଜିଲ୍ଲା ନାହିଁ ତ ଥରେ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋର ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ଫୁଲଛି ମହାନଦୀ। ମହାନଦୀ ଅବବାହିକାରେ ପରିମାଣ କମ୍ ହୋଇଥିଲେ ବି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଫଳରେ ମହାନଦୀ ଓ ଏହାର ଶାଖା ନଦୀ ଗୁଡ଼ିକରେ ଉଛୁଳା ପାଣି ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅସ୍ତବ୍ୟସ୍ତ କରିଛି। ଅନୁଗୁଳ ଜିଲ୍ଲାର ଟିକରପଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏହି ଅଞ୍ଚଳରେ ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଥିବା ବେଳେ ଆଠମଲ୍ଲିକ ଅଞ୍ଚଳରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ମହାନଦୀ ଉଗ୍ର ରୂପ ଧାରଣ କରିଛି। ପ୍ରସିଦ୍ଧ ଭଟାରିକା ମନ୍ଦିର ଭିତରେ 6 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେହିପରି ବାଙ୍କିର ଅନେକ ଗାଁରେ ପାଣି ପଶିଯାଇଛି, ଫଳରେ କଟକ ବାଙ୍କି ମୁଖ୍ୟ ରାସ୍ତା ସହ ଏହିସବୁ ଗାଁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ଗଣିଆ, କଣ୍ଟିଲ ଓ ଭାପୁର ଅଞ୍ଚଳରେ ବି ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। କଣ୍ଟିଲରେ ମହାନଦୀର ଜଳସ୍ତର ବିପଦ ସଙ୍କେତ ଠାରୁ ପ୍ରାୟ 1.23 ମିଟର ଉପରେ ପ୍ରବାହିତ ହେଉଛି। ମୁଣ୍ଡଳି ନିକଟରେ ସେକେଣ୍ଡ ପିଛା 9,50,000ରୁ 10 ଲକ୍ଷ ଘନଫୁଟ ମଧ୍ୟରେ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀର ବିପଦ ସଙ୍କେତ 26.41 ମିଟର ଥିବା ବେଳେ ଜଳସ୍ତର 26.10 ମିଟର ରହିଛି। ତେଣୁ ବନ୍ୟା ଦେଇ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ମହାନଦୀରେ ପ୍ରବାହିତ ହେଉଥିବା ଏହି ବନ୍ୟା ଜଳ ଏହାର ଉପନଦୀ ଓ ଖାଲୁଆ ଅଞ୍ଚଳରେ ପ୍ରବେଶ କରୁଛି। ଅନ୍ୟପଟେ ହୀରାକୁଦ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର 619 ଫୁଟ ରହିଥିଲା। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ଆଜି ଆହୁରି କିଛି ଗେଟ୍ ଖୋଲିପାରନ୍ତି ବୋଲି କୁହାଯାଇଛି। ସେପଟେ ରାଜ୍ୟର ପ୍ରମୁଖ ନଦୀର ଜଳସ୍ତର ବିପଦ ସଙ୍କେତ ପାଖାପାଖି ରହିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ନଦୀର ଜଳସ୍ତର ସ୍ଥିର ରହିଛି। ଆଖୁଆପଦାରେ ବୈତରଣୀ ବିପଦ ସଙ୍କେତ 17.83 ମିଟର ଥିବା ବେଳେ ଜଳସ୍ତର 17.77 ରହିଛି। ଆପଣମାନେ ଜାଣିଲେ ଏହି ଜିଲ୍ଲା ଗୁଡ଼ିକରେ ବନ୍ୟା ହେବାର ବହୁତ ସମ୍ଭାବନା ରହିଛି। ଏହାର ତଳିଆ ଅଞ୍ଚଳକୁ ସରକାର ସତର୍କ ସୂଚନା ଜାରି କରିଛନ୍ତି, ତ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।